ଆପଣ ବିଭିନ୍ନ ସମୟରେ ନେଇକି ଦାବି ଉପସ୍ଥାପିତ କରିଛନ୍ତି, ଆପଣ ବି ଏଇ ଓବିସି କାର୍ଡ଼କୁ ବା ଓବିସି ରାଜନୀତିକୁ ଓବିସି ସଂରକ୍ଷଣକୁ ପାଖରୁ ଦେଖିଛନ୍ତି, ଏଇ ଯେଉଁ ଏତେ ବର୍ଷ ହୋଇଗଲାଣି ସୁପାରିଶକୁ ନେଇକି ଏ 27% ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ କାହିଁକି ଲାଗୁ ହେଉନି ରାଜ୍ୟ ସରକାର କରୁଛନ୍ତି? ରାଜ୍ୟ ସରକାରଙ୍କୁ ପଚାରିଲେ କହିବେ, 1993 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ନିଷ୍ପତ୍ତି କଲା ଇନ୍ଦ୍ରସାହାଣୀ ଭର୍ସେସ୍ ୟୁନିଅନ୍ ଅଫ୍ ଇଣ୍ଡିଆ କେସ୍ରେ କନଷ୍ଟିଟ୍ୟୁସନ୍ ବେଞ୍ଚ ନିଷ୍ପତ୍ତି କଲା ଯେ ଓବିସିକୁ 27% ରିଜର୍ଭେସନ୍ ଦିଆଯିବ, ଏବଂ ରାଜ୍ୟରେ ସବୁ ରାଜ୍ୟରେ ଭାରତବର୍ଷର ସବୁ ରାଜ୍ୟରେ ଏବଂ କେନ୍ଦ୍ର ସରକାର ମଧ୍ୟ ଚାକିରି କ୍ଷେତ୍ରରେ ପ୍ରଥମେ 27% ଦେଲେ, ଏବଂ ସେଥିରେ ଗୋଟିଏ କଥା ରହିଲା ଯେ ଅନେକ ରାଜ୍ୟ ତାମିଲନାଡ଼ୁରେ ତାଙ୍କର ଆଗରୁ ସେମାନେ 50% ରିଜର୍ଭେସନ୍ ପାଉଥିଲେ ଓବିସିମାନେ, ସେଟାକୁ 9th ଶେଡ୍ୟୁଲ୍ରେ ରଖାଯାଇଥିଲା, 50% ସେମାନେ ପାଉଛନ୍ତି, 100%, କେବଳ ଏକମାତ୍ର ତାମିଲନାଡ଼ୁ ପାଉଛନ୍ତି। 27% ଲାଗୁ କରାଯାଇଥିଲା 93 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଏକଥା ନୁହେଁ ଯେ କରାଯାଇନଥିଲା ବୋଲି, କିନ୍ତୁ ଘଟଣାକ୍ରମେ କିଛି ଲୋକ ଗଲେ ସେଟ୍କୁ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାଇବୁନାଲ୍, ଟ୍ରାଇବୁନାଲ୍ ତାକୁ ବନ୍ଦ କରିଦେଲା ଯେ ନାଇଁ ତୁମେ 50%ରୁ ଅଧିକ ଯାଇପାରିବ ନାହିଁ। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାଇଥିଲେ ହାଇକୋର୍ଟକୁ, ହାଇକୋର୍ଟରେ ମଧ୍ୟ କହିଲା ଯେ ନାଇଁ ଆପଣ 50%ରୁ ରିଜର୍ଭ କରିବେନି। 50% କ'ଣ? ଭାରତ ସରକାର ବା ସୁପ୍ରିମକୋର୍ଟ କହିଲା ଯେ ସାରା ଦେଶରେ 22% ହେଉଛନ୍ତି SC ଏବଂ ST, ଯଦି 27% ଲାଗୁ ହୁଏ ସେଟା 50% ରହିଲା। କିନ୍ତୁ ଓଡ଼ିଶାର ବସ୍ତୁସ୍ଥିତି ହେଉଛି ଏଠି SC ST ପପୁଲେସନ୍ ହେଉଛି 38.5%, ଯେଉଁଟାକି ନ୍ୟାସନାଲ୍ ଆଭରେଜ୍ଠୁ ବହୁତ ଅଧିକ, ସେଥିଲାଗି 27% ଯଦି ଦିଆଯାଏ ତାହେଲେ 50%ରୁ ଉର୍ଦ୍ଧ୍ୱକୁ ପଳାଇଯାଉଛି, ଏଇ କଥା ହାଇକୋର୍ଟ କହିଲା। କିନ୍ତୁ ସେତେବେଳେ ଗୋଟିଏ ନିଷ୍ପତ୍ତି, ସେଇ ନିଷ୍ପତ୍ତି ଯେ 50%ରୁ ଉର୍ଦ୍ଧ୍ୱ ହୋଇପାରିବ ନାହିଁ, ସୁପ୍ରିମକୋର୍ଟ କହିଲେ ବିଶେଷ ପରିସ୍ଥିତି ଥିବା ରାଜ୍ୟରେ ଏହାକୁ ଲାଗୁ କରାଯାଇପାରିବ। ଓଡ଼ିଶା ଏକ ବିଶେଷ ପରିସ୍ଥିତିର ରାଜ୍ୟ, ଯେହେତୁ ନ୍ୟାସନାଲ୍ ଆଭରେଜ୍ର SC ST ପପୁଲେସନ୍ ରାଜ୍ୟରେ ଅଧିକ, ଯେଉଁଥିପାଇଁ ଇଏ ଏକ ବିଶେଷ ପରିସ୍ଥିତି। ଯଦି ଓଡ଼ିଶା ହାଇକୋର୍ଟ ମନା କଲେ, ମୁଁ ବାରବାର ସବୁବେଳେ କହିଆସିଛି ଯେ ବାବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟକୁ କାହିଁକି ନ ଯାଉଛି, ସୁପ୍ରିମକୋର୍ଟକୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଆନ୍ତା ଯେ ଆପଣଙ୍କର ଇନ୍ଦ୍ରସାହାଣୀର କେସ୍ରେ ଆପଣ ସୁପ୍ରିମକୋର୍ଟ ଏକଥା କିଛି କରିଛନ୍ତି, ଆପଣ 27% ଆମେ ଦେଇପାରୁନୁ ବିକଜ୍ ଆମର ନ୍ୟାସନାଲ୍ ଆଭରେଜ୍ଠୁ ଆମେ ଆହୁରି 12-13% ଅଧିକା, ଯଦି ଅଧିକା ଆମେ ଅଛୁ 38.5% ବା ଏବେ ଆସିକି 40%ରେ ପହଞ୍ଚିଲାଣି, ସେଇ ଦୋଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡେଲିବରେଟଲି ଏ କାର୍ଯ୍ୟକୁ କରୁନାହାନ୍ତି ଗତ 15 ବର୍ଷ ଧରି, ମାନେ ଯାଉନାହାନ୍ତି ସୁପ୍ରିମକୋର୍ଟ, ଯାହାଫଳରେ ରିଜନ୍ କିଛି ନାହିଁ, ରିଜନ୍ ହେଉଛି ମାନସିକ ଯେ ଆମେ ଓବିସିକି ଦେବୁନି କୌଣସି ନା କୌଣସି ପ୍ରକାର ଆଳ ଦେଖାଇକି 5%ରୁ ହାଇ। ଆରେ ବାବୁ ସୁପ୍ରିମକୋର୍ଟ ନିଜେ କହିଛି ବିଶେଷ ପରିସ୍ଥିତିରେ 27% ଲାଗୁ କରାଯାଇପାରିବ, ବା 50%କୁ ତୁମେ କ୍ରସ୍ କରିପାରିବ ଯଦି ସେ ରାଜ୍ୟରେ ଏକ ବିଶେଷ ପରିସ୍ଥିତି ଥିବ। ଏ ଓଡ଼ିଶାରେ ବିଶେଷ ପରିସ୍ଥିତି ହେଉଛି ଆମର SC ST ପପୁଲେସନ୍ ହେଉଛି ଅଧିକ, ରାଷ୍ଟ୍ରରେ ତାଙ୍କର 27% ରିଜର୍ଭେସନ୍ ଅଛି, ସେମାନେ ଦାବି କରୁଛନ୍ତି ମରାଠାମାନଙ୍କୁ ଯେ ଏମାନଙ୍କୁ ଦିଆଯାଉ 12% ଅଲଗା ଆହୁରି ଅଧିକା, ସୋ ଅଲରେଡ଼ି 27% ମହାରାଷ୍ଟ୍ରରେ ପାଉଛନ୍ତି ନଟମାନେ କମ୍, କିନ୍ତୁ ତା ଉପରେ ଆହୁରି ଦେବା ପାଇଁ ସେମାନେ ଗୋଟେ ବିଲ୍ ପାସ୍ କଲେ ମରାଠାମାନଙ୍କୁ, ଯେଉଁଟାକି ଓଡ଼ିଶା ମହାରାଷ୍ଟ୍ରର ହାଇକୋର୍ଟ କହିଲା ଯେ ଏଇଟା ଜଷ୍ଟିଫାଏଡ଼୍ ବୋଲି, କିନ୍ତୁ ସୁପ୍ରିମକୋର୍ଟ ତାକୁ ହୋଲ୍ଡ କରିକି ରଖିଛି, ଯେଉଁଥିଲାଗି ମହାରାଷ୍ଟ୍ରରେ ଆନ୍ଦୋଳନ ଚାଲିଛି, ସେମାନେ ଆମକୁ ଯାଉଛନ୍ତି, ମାତ୍ର 27% ବି ରେସନ୍ ଦିଆଯାଇନି ମହାରାଷ୍ଟ୍ର ସାଙ୍ଗରେ, ଆମେ କାହିଁକି ତୁଳନା କରିବା? ପଏଣ୍ଟଟା ହେଉଛି ଯେ 27% ଇଏ ଗଲା ନିଯୁକ୍ତି କ୍ଷେତ୍ରରେ, ଯାହା ନିଯୁକ୍ତି କ୍ଷେତ୍ରରେ 27% ନ ଦେବା ଦ୍ୱାରା 25 ବର୍ଷରେ ଆମେ କେତେ ସରକାରୀ ଚାକିରିରେ ଆମର ଓବିସି ପିଲାମାନେ ତାଙ୍କର ଚାକିରି ଲୁଜ୍ କରିଛନ୍ତି, ଆପଣ ଚିହ୍ନିବେ ଚାକିରି ହେଉ କି ଅନ୍ୟାନ୍ୟ ଗ୍ରୁପ୍ 1 ଚାକିରି ହେଉ, ଗ୍ରୁପ୍ 2 ଚାକିରି ହେଉ, ଗ୍ରୁପ୍ 3 ହେଉ, ଯେଉଁ ଲେବୁଲ୍ରେ ସେ ଚାକିରି କାହିଁକି ଆମେ ପାଇବେ?